ଥରେ ଗୋଟିଏ ଭିକାରୀ ନିଜ ଜୀବନରେ ବହୁତ ପରିଶାନ ହୋଇଯାଇଥିଲା, କାହିଁକି ନା ନିଜର ଜୀବନ ବଞ୍ଚାଇବା ପାଇଁ ଅନ୍ୟ ପାଖରେ ଭିକ ମାଗିବା ପାଇଁ ପଡ଼ୁଥାଏ। ସେ ଏହି କଥାକୁ ନେଇ ବହୁତ ଦୁଃଖରେ ରହୁଥାଏ ଆଉ ସାରାଦିନ ଭାବୁଥାଏ ତାଙ୍କର ଜୀବନ କେମିତି ବଦଳିବ। ଏହା ଭାବି ଭାବି ଉଦାସ ହେଉଥାଏ। ଆଉ ଭିକାରୀଟି ସବୁଦିନ ଦେଖୁଥାଏ ବହୁତ ସାରା ଲୋକ ନିଜର ସମସ୍ୟା ଆଉ ଅସୁବିଧାକୁ ନେଇ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଥାନ୍ତି ଆଉ ଫେରିବା ସମୟରେ ସେ ଲୋକମାନେ ବହୁତ ଖୁସି ହୋଇ ଫେରିଥାନ୍ତି। ଭିକାରୀଟି ବୁଝିପାରୁନଥାଏ କି ଗୌତମ ବୁଦ୍ଧ ସେମାନଙ୍କ ସାଙ୍ଗରେ ଏମିତି କ'ଣ କରିଥାନ୍ତି, ସେମାନେ ଫେରିବା ସମୟରେ ଖୁସି ହୋଇ ଫେରନ୍ତି। ଆଉ ସେମାନେ ଫେରିବା ସମୟରେ ସେମାନଙ୍କ ହାତରେ ନା କୌଣସି ଟଙ୍କା ଥାଏ, ନା କୌଣସି ସୁନା ରୂପା ଥାଏ। ତାହେଲେ ଏମିତି ଗୌତମ ବୁଦ୍ଧ କ'ଣ କରିଥାନ୍ତି ସେମାନଙ୍କ ସାଙ୍ଗରେ, ସେମାନେ ଏତେ ଖୁସି ହୋଇ ଫେରନ୍ତି? ଏସବୁ ଭାବି ଭିକାରୀ ବି ସିଦ୍ଧାନ୍ତ କଲେ କି ସେ ବି ଗୌତମ ବୁଦ୍ଧଙ୍କ ପାଖକୁ ଯିବେ ଆଉ ଦେଖିବେ ଦୁଃଖୀ ଲୋକ ଗୌତମ ବୁଦ୍ଧଙ୍କ ପାଖକୁ ଯାଇ ଖୁସି କେମିତି ହେଉଛନ୍ତି। ଗୋଟିଏ ଦିନ ସେ ବୁଦ୍ଧଙ୍କ ପାଖକୁ ଗଲେ। ଯେଉଁଠାରେ ବୁଦ୍ଧ ଥିଲେ ସେଠାରେ ଲମ୍ବା ଲାଇନ୍ ଲାଗିଥାଏ ଆଉ ସେ ଭିକାରୀ ବି ଲାଇନ୍ରେ ଯାଇ ଲାଗିଯାଏ ଆଉ ଅପେକ୍ଷା କରିବା ପାଇଁ ଲାଗିଲେ। ଦେଖୁ ଦେଖୁ ଭିକାରୀର ବି ପାଳି ଆସିଲା ଆଉ ସେ ଭିକାରୀ ଗୌତମ ବୁଦ୍ଧଙ୍କୁ କହିଲା, "ହେ ବୁଦ୍ଧ, ମୁଁ ବହୁତ ଗରିବ ଲୋକ ଅଟେ। ମୋ ପାଖରେ କିଛି ବି ନାହିଁ। ମୁଁ ମୋର ନିଜର ଜୀବନ ବଞ୍ଚିବା ପାଇଁ ଅନ୍ୟ ପାଖରେ ଭିକ ମାଗିଥାଏ। ଏବେ ଆପଣ କୁହନ୍ତୁ, ମୁଁ ମୋର ଜୀବନକୁ କେମିତି ସଫଳ କରିବି?" ଏସବୁ ଶୁଣି ବୁଦ୍ଧ କହିଲେ, "ତମେ ଗରିବ ନୁହଁ। ତମକୁ ଏମିତି ଲାଗୁଛି, କାହିଁକି ନା ଆଜି ପର୍ଯ୍ୟନ୍ତ ତମେ କାହା ପାଇଁ କିଛି ବି କରିନ। ନା ହିଁ ତମେ କାହାକୁ ଦାନ ଦେଇଛ, ନା ହିଁ ତମେ କାହା ପାଇଁ କିଛି କରିଛ।" ଏସବୁ ଶୁଣି ଭିକାରୀ ମନରେ ଗୋଟିଏ ପ୍ରଶ୍ନ ଆସିଲା ଆଉ ସେ ଭିକାରୀ ଗୌତମ ବୁଦ୍ଧଙ୍କୁ ପଚାରିଲେ, "ମୁଁ ତ ଗୋଟିଏ ଭିକାରୀ ଅଟେ। ମୁଁ ଲୋକଙ୍କୁ ଦାନ କେମିତି ଦେଇପାରିବି ଆଉ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବି? ମୋର ନିଜର ଜୀବନ ବଞ୍ଚିବା ପାଇଁ ଅନ୍ୟ ପାଖରେ ଭିକ ମାଗିଥାଏ।" ଏସବୁ ଶୁଣି ଗୌତମ ବୁଦ୍ଧ କିଛି ସମୟ ଚୁପ୍ ରହିଲେ ଆଉ ସେ ଭିକାରୀକୁ କହିଲେ, "ତମ ପାଖରେ ହାତ ଅଛି, ଯାହା ତମେ ଲୋକଙ୍କର ସେବାରେ ଲଗାଇ ପାରିବ ଆଉ ଅନ୍ୟଙ୍କୁ ସାହାଯ୍ୟ ବି କରିପାରିବ। ଆଉ ତମ ପାଖରେ ମୁହଁ ଅଛି, ଯାହା ଲୋକମାନଙ୍କ ସହିତ ଭଲ ଭଲ କଥା କହିପାରିବ, ଅନ୍ୟର ସାହସକୁ ବଢ଼ାଇ ପାରିବ। ଏସବୁ କରି ତମେ ଅନ୍ୟଙ୍କୁ ସାହାଯ୍ୟ କରିପାରିବ। ଜରୁରୀ ନୁହେଁ ଦାନ ଖାଲି ଟଙ୍କା ଦେଇ କରାଯାଏ। ଆମେ ଚାହିଁଲେ ଆମେ ଶିକ୍ଷାର ବି ଦାନ କରିପାରିବା, ତା ଛଡ଼ା ଖାଦ୍ୟରେ ବି ଦାନ କରିପାରିବା। ଉପରବାଲା କାହାକୁ ଭଲ ଶରୀର ଦେଇଛନ୍ତି ମାନେ ସେ ଗରିବ ନୁହନ୍ତି। ବାସ୍, ଏହା ତାଙ୍କର ଚିନ୍ତାଧାରା କି ମୁଁ ଗରିବ ଅଟେ। ତାଙ୍କୁ ଏ ଚିନ୍ତାରୁ ବାହାରକୁ ଆସି ଅନ୍ୟର ସେବା କରିବା ଦରକାର।" ଗୌତମ ବୁଦ୍ଧଙ୍କ ଏ କଥା ଶୁଣିଲା ପରେ ସେ ଭିକାରୀଟି ବହୁତ ଖୁସି ହୋଇଗଲା ଆଉ ତାଙ୍କର ମନ ସନ୍ତୁଷ୍ଟ ହୋଇଗଲା। ଆଉ ସେ ଭିକାରୀ ଗୌତମ ବୁଦ୍ଧ ଆଗରେ ନିର୍ଣ୍ଣୟ କରିଲେ କି ସେ ଆଜି ପାଖରୁ ଭିକ ମାଗିବା ଛାଡ଼ିଦେବେ ଆଉ କିଛି ନା କିଛି ଭଲ କାମ କରିବେ ଆଉ ଅନ୍ୟଙ୍କୁ ସାହାଯ୍ୟ କରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଚିନ୍ତାରେ ସମୟ ବର୍ବାଦ କରିଥାଉ କି ଆମେ ଗରିବ ଅଟେ, କିନ୍ତୁ ଏହା ସତ୍ୟ ନୁହେଁ। ସତ୍ୟ ଏହା ଅଟେ କି ଯେତେ ପର୍ଯ୍ୟନ୍ତ ଆମର ଶରୀରର ପୁରାପୁରି ଠିକ୍ ଅଛି, ତାହାର ଉପଯୋଗ କରି ଆମେ ଆଗକୁ ବଢ଼ିପାରିବା ଆଉ ନିଜର ଜୀବନକୁ ସଫଳ ବନେଇ ପାରିବା। ଆଉ ଦାନ ଧର୍ମ ଟଙ୍କାରେ କରାଯାଏ ନାହିଁ। ଆମେ ଭଲ ବିଚାର, ଶିକ୍ଷା, ଖାଦ୍ୟ ଆଦି ସବୁ ଦାନ କରିପାରିବା। ଯଦି ଆପଣଙ୍କ ପାଖରେ ଧନରତ୍ନ ନାହିଁ, ତାହେଲେ ଆପଣ ଶିକ୍ଷାର ଦାନ କରିପାରିବେ, ଅନ୍ୟଙ୍କ ପାଇଁ ଭଲ ବିଚାର ବି ଦାନ କରିପାରିବେ। ଏସବୁ ଦାନରେ ସମାଜରେ କଲ୍ୟାଣ ହୋଇଥାଏ। ତେଣୁ ଏ ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।